ଆଜି ପହଞ୍ଚିଲେ, ରାତିରେ ଆଜି ଆସି ବାଲେଶ୍ୱରରେ ପହଞ୍ଚିଛନ୍ତି, ତା ବିଷୟରେ ଟିକେ ଡିଟେଲ୍ କୁହନ୍ତୁ କ'ଣ? ଆମେ 13 ତାରିଖ ଦିନ ଶୁକ୍ରବାର ବାହାରିଛୁ ଆମର ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ। ଆମର 12ଟା ବେଳେ ବାହାରିଛୁ ଏବଂ ବର୍ତ୍ତମାନ ଆମେ ବାଲେଶ୍ୱରକୁ ପହଞ୍ଚିଛୁ। ଆମର ଉଦ୍ଦେଶ୍ୟ ହେଉଛି ପଦଯାତ୍ରା କରିବାର ଉତ୍ତର ଓଡ଼ିଶାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଓଡ଼ିଶାର ଦ୍ୱିତୀୟ ଏମ୍ସ ମୟୂରଭଞ୍ଜରେ ପ୍ରତିଷ୍ଠା କରାଯିବା ନିମନ୍ତେ ଆମେ ପଦଯାତ୍ରାରେ ବାହାରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟ ଏକ ସ୍ମାରକପତ୍ର ପ୍ରଦାନ କରିବୁ ଏବଂ ନିବେଦନ କରିବୁ। ଦେଖନ୍ତୁ, ଉତ୍ତର ଓଡ଼ିଶା ବାସୀକୁ ସବୁବେଳେ ମାନେ ଠକା ଯାଉଛି। ତେଣୁ ସେମାନଙ୍କୁ ତାଙ୍କୁ ବିଶ୍ୱସ୍ତରୀୟ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରୁନାହାନ୍ତି। ଏମ୍ସ ପ୍ରତିଷ୍ଠା ନିହାତି ଜରୁରୀ ବୋଲି ଆମେ ଦାବି, ଦୃଢ଼ ଦାବି ଉପସ୍ଥାପନା କରିବୁ। ଆଉ ଆପଣଙ୍କ ନିକଟସ୍ଥ ବାଲେଶ୍ୱରରେ ଗୋଟେ ଏମ୍ସର ସ୍ୟାଟେଲାଇଟ୍ ହସ୍ପିଟାଲ ହେଇଛି। ତାପରେ ବି ଆପଣ କ'ଣ ଭାବୁଛନ୍ତି ଯେ ସରକାର ଏଥିପ୍ରତି ଗୁରୁତ୍ୱର ଦେବେ ବୋଲି? ଦେଖନ୍ତୁ, ସ୍ୟାଟେଲାଇଟ୍ ସେଇଟା ପୂର୍ଣ୍ଣ ଇଏ ନୁହେଁ। ଆମେ ପୂର୍ଣ୍ଣ ଏମ୍ସ ଚାହୁଁଛୁ, All India Institute of Medical Science, ଯେଉଁଟାକି ପୂର୍ଣ୍ଣ ମାତ୍ରାରେ ଆମର ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଆଉ ଲୋକମାନେ ଟ୍ରିଟମେଣ୍ଟ ପାଇପାରିବେ। ଯେଉଁଟା ଆମର ମୟୂରଭଞ୍ଜ, ବାଲେଶ୍ୱର ଯେଉଁ ରେଫର ହେଉଛନ୍ତି କଟକକୁ, ଆଉ ରେଫର ହେବେ ନାହିଁ। ଯଦି ଏମ୍ସ ଆମର ଏଇଠି ତିଆରି କରାଯାଏ, ତାହେଲେ ଆମ ଲୋକ ଉପକୃତ ହେବ ଏବଂ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେ ବର୍ତ୍ତମାନ ସରକାର, ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଯୋଗାଯୋଗ କରିକି ଯାହାଟା କି ପଶ୍ଚିମ ଓଡ଼ିଶାରେ ଗୋଟେ ଏମ୍ସ, ଦ୍ୱିତୀୟ ଏମ୍ସ ଗଠନ ପାଇଁ ଯାହା ପ୍ରସ୍ତାବ ଦିଆହେଇଛି, କିନ୍ତୁ ଆପଣମାନେ ଭାବୁଛନ୍ତି ଫେର ରାଷ୍ଟ୍ରପତିଙ୍କ ମାଧ୍ୟମରେ ଯେତେବେଳେ ଆପଣ ମେମୋରାଣ୍ଡମ୍ ଦେବେ, ଏଇଟା ଆପଣ ଭାବୁଛନ୍ତି ଯେ ହେବ ବୋଲି, କାର୍ଯ୍ୟକାରୀ କରିବେ ବା ଆଗକୁ କିଛି ଗୁରୁତ୍ୱର ନେବେ ବୋଲି ଭାବୁଛନ୍ତି କି? ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜରେ ନିଶ୍ଚିତ ଭାବରେ ଏମ୍ସ ପ୍ରତିଷ୍ଠା କରାଯିବାକୁ ବାଧ୍ୟ ହେବେ। କାରଣ ଦେଖନ୍ତୁ, ମୟୂରଭଞ୍ଜରେ ଲୋକ ସଂଖ୍ୟା 30 ଲକ୍ଷ। ଉତ୍ତର ଓଡ଼ିଶା ଦେଖିବାକୁ ଗଲେ ଆମର ବାଲେଶ୍ୱର, କେଉଁଝର ଏବଂ ଆଖପାଖର ଅଞ୍ଚଳର ଲୋକଙ୍କୁ ଦେଖିବାକୁ ଗଲେ 50-60 ଲକ୍ଷ ଲୋକ ଏଇ ଉତ୍ତର ଓଡ଼ିଶାରେ ଚିକିତ୍ସା ଉପରେ ନିର୍ଭର କରନ୍ତି। ତେଣୁ କେନ୍ଦ୍ର ସରକାର ଡିସାଇଡ୍ କରନ୍ତୁ ଯେ ମୟୂରଭଞ୍ଜବାସୀ ଏବଂ ତା ଆଖପାଖ ଅଞ୍ଚଳ ଉତ୍ତର ଓଡ଼ିଶାର ବାଲେଶ୍ୱର ଏବଂ କେନ୍ଦୁଝରବାସୀ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ଆପଣ ଏମ୍ସ ମୟୂରଭଞ୍ଜରେ ନିଶ୍ଚିତ କରନ୍ତୁ, ସୁନିଶ୍ଚିତ କରନ୍ତୁ। ଅନ୍ୟଥା ଆଗକୁ ଆପଣମାନେ ଏହାର ପରିଣାମ ଭୋଗିବେ ବୋଲି ଆମେ ଭାବୁଛୁ। ସରକାର ଏଥିପ୍ରତି ଗୁରୁତ୍ୱର ନେବେ ଯଦି, ତାହେଲେ ଆପଣମାନେ କ'ଣ ଭାବୁଛନ୍ତି ଯେ ଶୀଘ୍ର ହେଇପାରିବ ବୋଲି ଏଥିପ୍ରତି? ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ନେବେ। କାରଣ ଦେଖନ୍ତୁ, ଉତ୍ତର ଓଡ଼ିଶାରୁ ଆମ ମୟୂରଭଞ୍ଜ ଏଥର ସବୁଯାକ ଏମ୍ଏଲ୍ଏ, ସବୁଯାକ ଏମ୍ପି, ସବୁଯାକ ବିଜେପିକୁ ହିଁ ଦିଆଯାଇଛି ଏବଂ ବିଜେପିକୁ ହିଁ ଯାଇଛି। ତେଣୁ ସେଇ ଅନୁସାରେ ବିଜେପି ଯଦି ଦେଖିବ, ସବୁଠାରୁ ଅଧିକ ଭୋଟ ଏଇ ଉତ୍ତର ଓଡ଼ିଶାରୁ ହିଁ ପାଇଛି। ଆଜି ରାଜ୍ୟରେ ଯଦି ସରକାର ଗଠନ କରିଛି, ତାହେଲେ ଏଇ ଉତ୍ତର ଓଡ଼ିଶା ଲୋକମାନଙ୍କର ଭୋଟରେ ହିଁ ପାଇଛି। ତେଣୁ ସେ ଉତ୍ତର ଓଡ଼ିଶା ଲୋକମାନଙ୍କର ଋଣ ଏଇ ଏମ୍ସ ପ୍ରତିଷ୍ଠା କରିକି ସୁଝାଇ ଦେବା ପାଇଁ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିବି। ଠିକ୍ ଅଛି।